ବିଜେଡ଼ିର ଗୁଣ୍ଡାମାନେ, ସୁଶାନ୍ତ ସିଂ ଏବଂ ନବ ଦାସର ଗୁଣ୍ଡାମାନେ ଯେଉଁଭଳି ଭାବରେ ଆମକୁ ମୋତେ ଆକ୍ରମଣ କଲେ ସମସ୍ତେ ଦେଖୁଥିଲେ, ସମସ୍ତେ ଜାଣିଛନ୍ତି ଯେଉଁଭଳିଆ ଭାବରେ ଗୁଣ୍ଡାରାଜ କରୁଛି। ମୁଁ ମୋର କୁଚିଣ୍ଡା ଅଞ୍ଚଳର ମା ଭଉଣୀ କିଷାନମାନଙ୍କୁ ଅନୁରୋଧ କରୁଛି ଯେ ଏଇ ବିଜେଡ଼ି ସରକାର ଥିବା ପର୍ଯ୍ୟନ୍ତ ନା ମାଆମାନେ ସୁରକ୍ଷିତ ରହିପାରିବେ, ନା ଗୋଟେ ଚାଷୀଟି ଖୁସିରେ ରହିପାରିବ, ନା ସାଧାରଣ ଜନତା ବି ଖୁସିରେ ରହିପାରିବ। ମୋ ନାଁ ଜୟନ୍ତ କୁମାର କିଷାନ। ଆଜ୍ଞା, ମୁଁ ଯୁବ କଂଗ୍ରେସର ଆସେମ୍ବଲି ପ୍ରେସିଡେଣ୍ଟ। ଆଜ୍ଞା, ଆଜି ସିଏମ୍ର ପ୍ରୋଗ୍ରାମକୁ ଯେହେତୁ ଭଉଣୀ ମମିତା ମେହେରଙ୍କୁ ନ୍ୟାୟ ଦେବା ପାଇଁ ବହୁତ ଦିନରୁ ଆମେ ଆନ୍ଦୋଳନ କରିଆସୁଥିଲୁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ଆସିଲେ ତ ଆମେ ତାକୁ ଗଣତାନ୍ତ୍ରିକ ଉପାୟରେ ବିରୋଧ କରୁଥିଲୁ ଶାନ୍ତି ଶୃଙ୍ଖଳା ହିସାବରେ। କିନ୍ତୁ ଆଜ୍ଞା, ବିଜେଡ଼ିର ଗୁଣ୍ଡାମାନେ, ସୁଶାନ୍ତ ସିଂ ଏବଂ ନବ ଦାସର ଗୁଣ୍ଡାମାନେ ଯେଉଁଭଳି ଭାବରେ ଆମକୁ ମୋତେ ଆକ୍ରମଣ କଲେ ସମସ୍ତେ ଦେଖୁଥିଲେ, ସମସ୍ତେ ଜାଣିଛନ୍ତି ଏବଂ ବହୁତ ଦୁଃଖର କଥା ଆଜ୍ଞା ଏଇଟା କି ପୋଲିସର ପ୍ରେଜେନ୍ସରେ ଗୁଣ୍ଡାମାନେ, ବିଜେଡ଼ିର ଗୁଣ୍ଡାମାନେ ମୋତେ ବହୁତ ଜୋରରେ ତଳେ ପକାଇକି ଘୋଷାଡ଼ି ଘୋଷାଡ଼ି ମାରିଛନ୍ତି। ସେସବୁ ଜିନିଷ ମିଡ଼ିଆ ବି ସୁଟିଂ ବି କରିକି ରଖିଛି। ତ ମୁଁ ଏତିକି କହିବା ଲାଗି ଚାହୁଁଛି, ମୋ ଅଞ୍ଚଳର ବାସ କିଷାନ ଭାଇ ଭଉଣୀମାନଙ୍କୁ, ମାଆମାନଙ୍କୁ, ଯେ ବିଜେଡ଼ି ଯେଉଁଭଳିଆ ଗୁଣ୍ଡାରାଜ କରୁଛି, ଆଜ୍ଞା ଯେଉଁଭଳିଆ ଭାବରେ ଗୁଣ୍ଡାରାଜ କରୁଛି, ମୁଁ ମୋର କୁଚିଣ୍ଡା ଅଞ୍ଚଳର ମା ଭଉଣୀ କିଷାନମାନଙ୍କୁ ଅନୁରୋଧ କରୁଛି ଯେ ଏଇ ବିଜେଡ଼ି ସରକାର ଥିବା ପର୍ଯ୍ୟନ୍ତ ନା ମାଆମାନେ ସୁରକ୍ଷିତ ରହିପାରିବେ, ନା ଗୋଟେ ଚାଷୀଟି ଖୁସିରେ ରହିପାରିବ, ନା ସାଧାରଣ ଜନତା ବି ଖୁସିରେ ରହିପାରିବ। ଆଜ୍ଞା, ମିନିମମ 40-50 ଲୋକ ମୋତେ ଆକ୍ରମଣ କରିଛନ୍ତି ପୋଲିସର ପ୍ରେଜେନ୍ସ। ଆମେ କଂଗ୍ରେସର ଆଜ୍ଞା 20-25 ଜଣ ଲୋକ। କେଉଁ ଜାଗାରେ ମାଡ଼ ହେଲା? ତିନି ଜାଗାରେ କଲାବେଳେ ତିନି ଜଣ ସ୍ଟ୍ରାଇକ୍ କରିଥିଲେ। ଆମେ ଆଜ୍ଞା ପ୍ରୋଟେଷ୍ଟ କରିକିରି ଯାଉଥିଲୁ ଗଣତାନ୍ତ୍ରିକ ଉପାୟରେ, ସେମାନେ ମଦ ଖାଇକି ଛୁରୀ ବନ୍ଧୁକ ଧରିକି ହଠାତ୍ ଆସିକି ଆମକୁ ଆକ୍ରମଣ କଲେ। କେଉଁ ଜାଗାରେ, କେଉଁ ଛକରେ? ସେ ବସ୍ ଷ୍ଟେସନର ସେ ସାଇଡ୍ ଛକରେ। ବସ୍ ଷ୍ଟାଣ୍ଡ ଛକରେ ଆପଣଙ୍କୁ କ'ଣ ହେଇଛି, କେଉଁଠି କେଉଁ ଆଘାତ ଲାଗିଛି? ମୋର ପଛପଟର ମାନେ ମୁଁ ଯାହା ଅନୁଭବ କରୁଛି, ଏବେ ତ ଏକ୍ସରେ ହେଇନି, ବୋଧେ 2 ଖଣ୍ଡେ ହାଡ଼ ଭାଙ୍ଗି ଯାଇଛି ମୋର, ଆଉ ଟୋଟାଲ ବଡି ତ ସବୁ ମୋର ପେନ୍ ହେଉଛି। ମୁଁ ତ ଜାଣିପାରୁନି ଆଜ୍ଞା, ମୁଁ ପ୍ରାୟ ସବୁ ଜାଗାରେ ତ ମାଡ଼ ହେଇଛି। ନିଶ୍ଚିତ ଭାବରେ ଆଜ୍ଞା, ମମିତା ମେହେରଙ୍କୁ ନ୍ୟାୟ ପାଇଁ ଆମେ ଆନ୍ଦୋଳନ କରୁଛୁ। ଏବେ ଶୁଣିବାକୁ ମିଳୁଛି ସେମାନେ ତ ବିଜେଡ଼ିର ଲୋକ, ଏଇ କୁଚିଣ୍ଡାର ଲୋକ ବି ନୁହନ୍ତି, ସେ ଝାରସୁଗୁଡ଼ା ଆଉ ସେ ଯେଉଁ ବରଗଡ଼ ସୁଶାନ୍ତ ସିଂ ଆଉ ନବ ଦାସର ଗୁଣ୍ଡା।